ଭକ୍ତିବେଦାନ୍ତ ଆଶ୍ରମ ସୁନ୍ଦରପଦା ତରଫରୁ ଆସନ୍ତା କାର୍ତ୍ତିକ ମାସର ବା ଅକ୍ଟୋବର ମାସର 16-21 ତାରିଖ ପର୍ଯ୍ୟନ୍ତ ବୃନ୍ଦାବନ ଧାମ ତୀର୍ଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏହି ତୀର୍ଥଯାତ୍ରାରେ ଆପଣମାନେ ସପରିବାର ଅଂଶଗ୍ରହଣ କରନ୍ତୁ ଏବଂ ଭଗବାନ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ପରମ କରୁଣା ପ୍ରାପ୍ତ କରନ୍ତୁ। ହନ୍ତାୟ ପ୍ରିୟ ବଳା ହରିଦାସ ବରିଓ ଜଗ ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ ମାନନ୍ତ ନୋତି ସହବ ଗଣୟୋସ୍ତୟୋର୍ଜ ପାନୀୟ ସୁଅବସ କନ୍ଦର କନ୍ଦମୂଳି। ଶ୍ରୀମଦ୍ ଭାଗବତମର 10ସ୍କନ୍ଧ 21 ଅଧ୍ୟାୟ ଏବଂ 18 ନମ୍ବର ଶ୍ଳୋକରେ ବର୍ଣ୍ଣିତ ଅଛି, କାହିଁକି ବୃନ୍ଦାବନକୁ ସବୁ ଭକ୍ତମାନଙ୍କ ଭିତରେ ହରିଦାସ ବରିୟ ଅର୍ଥାତ୍ ସବୁ ଭକ୍ତମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ ଭକ୍ତ ବୋଲି କାହିଁକି ଗୋବର୍ଦ୍ଧନ ପର୍ବତକୁ କୁହାଯାଇଛି। ଯେମିତି ଶାସ୍ତ୍ରରେ ବର୍ଣ୍ଣନା ଅଛି, ସବୁ ଧାମ ଅପେକ୍ଷା ମଥୁରା ଧାମ ଶ୍ରେଷ୍ଠ, ମଥୁରା ଠାରୁ ବୃନ୍ଦାବନ ଆହୁରି ଶ୍ରେଷ୍ଠ, ଆଉ ବୃନ୍ଦାବନ ଠାରୁ ଗୋବର୍ଦ୍ଧନ ଆହୁରି ଶ୍ରେଷ୍ଠ। କାହିଁକି ଏହି ଶ୍ଳୋକରେ ବର୍ଣ୍ଣିତ ଅଛି, ଯେପରି ଗିରିରାଜ ଗୋବର୍ଦ୍ଧନ ମହାରାଜ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଚରଣ ରେଣୁକୁ ସେ ନିଜ ଦେହରେ ଧାରଣ କରୁଥିଲେ ଏବଂ ଅତି ସୁନ୍ଦର ମିଠା ମିଠା ଫଳ ମଧ୍ୟ ପ୍ରଦାନ କରୁଥିଲେ କୃଷ୍ଣ ବଳରାମ ଏବଂ ତାଙ୍କର ସାଙ୍ଗମାନଙ୍କ ପାଇଁ। ଏତଦ୍ ବ୍ୟତୀତ ବହୁତ ସୁକୋମଳ ଘାସ ଯାହାକି ଗାଈମାନଙ୍କର ଅତି ପ୍ରିୟ, ତାକୁ ମଧ୍ୟ ଗିରିରାଜ ମହାରାଜ ପ୍ରଦାନ କରୁଥିଲେ ଏବଂ ଅତି ସୁଶୀତଳ ପାନୀୟ ଜଳ ମଧ୍ୟ ପ୍ରଦାନ କରୁଥିଲେ। ଆଉ ଏତଦ୍ୱାରା ଭଗବାନଙ୍କର ମଧ୍ୟ ସମ୍ମାନକୁ ମଧ୍ୟ ବର୍ଦ୍ଧିତ କରୁଥିଲେ। ଏତଦ୍ ବ୍ୟତୀତ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏକି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ସେ ମଧ୍ୟ କଳିଯୁଗରେ ଆଜି ପ୍ରାୟ 550 ବର୍ଷ ତଳେ ଯେତେବେଳେ ନଦିଆ ନଦୀରେ ଆବିର୍ଭାବ ହୋଇଥିଲେ, ସେ ମଧ୍ୟ ବୃନ୍ଦାବନ ମଧ୍ୟ ଯାତ୍ରା କରିଥିଲେ। ଯେପରି ଆମେ ପୁରାଣରେ ଲୋକ ଶୁଣିଛେ, ଆରାଧ୍ୟ ଭଗବାନ ବ୍ରଜେ ସତନୟ ତତ୍ଧାମ ବୃନ୍ଦାବନ ରମ୍ୟା କାଚିତ୍ ବ୍ରଜ ବଧୂ ବର୍ଗେଣ ଯା କଳ୍ପିତା ଶ୍ରୀମତ୍ ଭାଗବତଂ ପ୍ରମାଣମଳଂ ପ୍ରେମାକୁମାର୍ଥ ମହାନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦଂ ତତ୍ରାଦରୋ ନାପରଃ। ଏଇ ଯୋଉ ପରମ ପବିତ୍ର ବୃନ୍ଦାବନ ଧାମ, ମଥୁରା ଧାମ ଏବଂ ଗିରିରାଜ ଗୋବର୍ଦ୍ଧନ ମହାରାଜଙ୍କର ଯୋଉ ଆମେ ଦର୍ଶନ କରିବା ଏବଂ କିଛି ଦିନ ମଧ୍ୟ ସେଠି ଆମେ ଅବସ୍ଥାନ କରିବା, ତ ଯାତ୍ରାର ଏଇଭଳି ରହିବ, କାର୍ଯ୍ୟସୂଚୀ ଏଇଭଳି ରହିବ। ଆମେ ଭୁବନେଶ୍ୱରରୁ 15 ତାରିଖରେ ଆମେ ବାହାରିବା ଏବଂ 16 ତାରିଖ 12ଟା ବେଳେ ଯାଇ ଆମେ ମଥୁରାରେ ପହଞ୍ଚିବା। ମଥୁରାରୁ ଆମେ ବୃନ୍ଦାବନ ତାପରେ ଯିବା। ତ 16 ତାରିଖରେ ଅଧିବାସ କୀର୍ତ୍ତନ ଅଛି, ତ ଆମେ ଗୋବର୍ଦ୍ଧନରେ ଅଧିବାସ କୀର୍ତ୍ତନ ଆମେ ଦେଖିପାରିବା ଏବଂ 17 ତାରିଖରେ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଲୋକନାଥ ସ୍ୱାମୀ ଗୁରୁ ମହାରାଜଙ୍କର 50ତମ ଦୀକ୍ଷା ଉତ୍ସବ ଆମେ ମଧ୍ୟ ସେଥିରେ ଅଂଶଗ୍ରହଣ କରିବା ଏବଂ ସନ୍ଧ୍ୟାବେଳେ ଗୁରୁ ମହାରାଜଙ୍କର ଶ୍ରୀମୁଖରୁ ଆମେ ହରିକଥା ଏବଂ ହରିକୀର୍ତ୍ତନ ମଧ୍ୟ ଆମେ ଶ୍ରବଣ କରିବା ଏବଂ ସବୁଠୁ ପବିତ୍ରତମ ଜିନିଷ ଆମେ ଶ୍ରୀ ଶ୍ରୀ ରାଧା ଦାମୋଦରଙ୍କୁ ଦୀପଦାନ ମଧ୍ୟ ଆମେ କରିପାରିବା ପ୍ରତ୍ୟେକ ଦିନ। ତାପରେ 18 ତାରିଖରେ କୃଷ୍ଣକୃପା ଶ୍ରୀମୂର୍ତ୍ତି ଅଭୟଚରଣ ଅରବିନ୍ଦ ଶିଳ ପ୍ରଭୁପା, ଯିଏକି ଇସ୍କନର ଫାଉଣ୍ଡର ଆଚାର୍ଯ୍ୟ, ସେ ଯେଉଁ ବିଭିନ୍ନ ପ୍ରକାର ଅତ୍ୟାଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ ଏହି ଧରଧାମରେ, ଆମେରିକା, ୟୁରୋପ, ଆଫ୍ରିକା ସବୁ ଦେଶରେ ସେ କିପରି ଇସ୍କନ ମନ୍ଦିରକୁ ସ୍ଥାପନ କରି ଲକ୍ଷ ଲକ୍ଷ ବୌଦ୍ଧ ଜୀବଙ୍କୁ କିପରି ଗୋଲକଧାମ ବୃନ୍ଦାବନକୁ ନେଇଥିଲେ, ତାଙ୍କର ଗୁଣଲୀଳା କୀର୍ତ୍ତନ ଆମେ ପ୍ରମୁଖ ସନ୍ନ୍ୟାସୀ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିବା ଏବଂ ତା ପରଦିନ 19 ତାରିଖ ଦିନ ଆମେ ଗିରିରାଜ ଗୋବର୍ଦ୍ଧନ ମହାରାଜଙ୍କର ଆମେ ପରିକ୍ରମା କରିବା ଏବଂ ସନ୍ଧ୍ୟା 5ଟା ବେଳେ ପୁନର୍ବାର ପରମ ପୂଜ୍ୟ ଲୋକନାଥ ସ୍ୱାମୀ ଗୁରୁ ମହାରାଜଙ୍କର ଶ୍ରୀମୁଖରୁ ଆମେ ହରିନାମ କଥା ଏବଂ କୀର୍ତ୍ତନ ମଧ୍ୟ ଆମେ ଶ୍ରବଣ କରିବା ଏବଂ ତା ପରଦିନ 20 ତାରିଖ ଦିନ ଶ୍ରୀମତୀ ରାଧାରାଣୀଙ୍କର ଜନ୍ମସ୍ଥାନ ବର୍ଷାନା ଆମେ ଦର୍ଶନ କରିବାକୁ ଯିବା ଏବଂ ତାପରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ନନ୍ଦଗାଓଁ ସେଠିକି ମଧ୍ୟ ଆମେ ଯିବା ଦର୍ଶନ କରିବା ଏବଂ ପ୍ରେମ ସରୋବର ଯେଉଁଠିକି ରାଧା କୃଷ୍ଣଙ୍କର ପ୍ରଥମ ମିଳନ ପ୍ରଥମ ହୋଇଥିଲା, ତ ସେ ଜାଗାରେ ଆମେ ଭଗବାନଙ୍କର କଥା କୀର୍ତ୍ତନ ମଧ୍ୟ ଆମେ ଶ୍ରବଣ କରିବାର ସୁଯୋଗ ପ୍ରାପ୍ତ ହେବା।
এবং তা পরদিন 21 তারিখ দিন আমি ইসকন কৃষ্ণ বলরাম মন্দির আমি দর্শন করিবা রাধা কৃষ্ণঙ্কর দর্শন করিবা সেটি কৃষ্ণ বলরামঙ্কর দর্শন করিবা শ্রী শ্রী তাই গৌরসুন্দরকর মধ্যে দর্শন করিবা এবং তা পাখরে থিবা রাধা দামোদর মন্দির মধ্যে আমি দর্শন করিবা এবং যে চৈতন্য মহাপ্রভুঙ্কর যে প্রমুখ শিষ্য মানে থিলে ষড় গোস্বামী যে মানে কি এই বৃন্দাবনকে পুনর আবিষ্কার করিলে পুনঃ আবিষ্কার করিলে সেমানঙ্কর প্রত্যেকঙ্কর আরাধ্যতম ভগবানঙ্কর বিগ্রহঙ্কর প্রত্যেকঙ্কর নিজস্ব মন্দির আছে যেমন রাধা বিনোদ মন্দির রাধা মদনমোহন মন্দির তো এইভাবে বিভিন্ন বিভিন্ন মন্দির আছে আমি মন্দির পরিদর্শন করিবা এবং সেই দিন পুনঃ ভুবনেশ্বর প্রত্যাগমন করিবা তো এই জেলা কিছু যাত্রার কার্যসূচী ও যাত্রা আমি ট্রেন যোগে আমি করিবা এবং সেটি বৃন্দাবনের মথুরার আমি বসরে এবং রিক্সারে এবং পাদরে যে জায়গায় চালিয়ে সে জায়গায় মধ্যে আমি চালিবা তো এটা মোর গোটে অনুরোধ আপনার বিগত দুই বর্ষ হলা যেপরি করোনা কটকণা চালিছিলা কোভিড যোগু আমি কোনসি তীর্থ স্থান আমি করি পারুনথিলে তো এইথরে গোটে আম পাখে গোটে সুযোগ অছি কারণ ভবিষ্যৎ কি দেখিছি হয়ত আগরে 2023 মাসে বেড়ে হয়তো পয়সা থাই পারে কিন্তু সুযোগ নথিব তো আজির কথা কালি কোন গোটে জানি না তো এটা আম পাখে গোটে সুযোগ সবটু গুরুত্বপূর্ণ জিনিস হচ্ছে নিজে গলে যে আনন্দ মিলিব তা অপেক্ষা যদি জনে ভক্তমানଙ୍କ ସାଙ୍ଗରେ ଯିବ ତାହେଲେ ସେ ଆନନ୍ଦ ଲକ୍ଷ ଲକ୍ଷ ଗୁଣରେ ଅଧିକ ପ୍ରାପ୍ତ ହୁଏ ଆଉ ତା ବ୍ୟତୀତ ଅଲଗା ସମୟରେ ବର୍ଷର ଯଦି କୌଣସି ସମୟରେ କିଏ ବୃନ୍ଦାବନ ଯାଉଛନ୍ତି ଯେତିକି କୃପା ନ ପାଇବେ ଏଇ ଯେଉଁ ପରମ ପବିତ୍ର ପୁଣ୍ୟତମ ମାସ ଯେଉଁ କାର୍ତ୍ତିକ ମାସ ତ ଏଥିରେ ଯଦି ଜଣେ ଭଗବାନଙ୍କର ଦର୍ଶନ କରୁଛନ୍ତି ଯାଇକି ବୃନ୍ଦାବନରେ ଏବଂ ଭଗବାନଙ୍କୁ ଦୀପଟିଏ ପ୍ରଦାନ କରୁଛନ୍ତି ତାହେଲେ ସେ ଲକ୍ଷ ଲକ୍ଷ କୋଟି କୋଟି ଗୁଣରେ ଅଧିକ ଆନନ୍ଦ ଅଧିକ ପୁଣ୍ୟ ପ୍ରାପ୍ତ ହେବେ ଯେମିତି ଭକ୍ତ କବି ଲେଖିଛନ୍ତି ଗୌରାମାରାଜ ସବ ସ୍ଥାନ করিল ভ্রমণ রঙ্গে সে সব স্থান হেরিব আমি প্রণয় ভগত সঙ্গে তো ভগবানকর যে মানে শুদ্ধ ভক্ত সেই মানক সাথে যদি আমি বৃন্দাবন যাচ্ছি তাহলে বৃন্দাবনর সমস্ত গুপ্ত লীলা রহস্যকে আমি বুঝি পারিবা নহলে যেমিতি আমার পরমারাধ্যতম গুরুদেব কহন্তি গৌরগোবিন্দ স্বয়ং মহারাজ কোন দেখিলু কে কোন দেখিলু বৃন্দাবন কোন দেখিলু কোঠাবাড়ি দেখিকি আসিলু গাইগুরু বড় দেখিকি আসিলু এইভাবে কোণ তোর বৃন্দাবন দর্শন হল না কোণ তো প্রকৃত পক্ষে এইভাবে নিজে নিজে যাই বৃন্দাবন দর্শন কলে আকচুয়ালি বৃন্দাবন দর্শন হয় না প্রকৃত বৃন্দাবন দর্শন কেতবে হব সেতবে আমি সাধুঙ্ক মুখরু সেতবে হরিকথা শ্রবণ করিবা এবং ভগবানের গুপ্ত লীলা সব আমি শ্রবণ করিবা নহলে তো বর্তমান ইন্টারনেট টিভি মিডিয়ারে আমি বিভিন্ন বিভিন্ন নিন্দা অপনিন্দা সাধুমানঙ্কর বিষয়ে শুনুছন্তি তো সেইভাবে জিনিস যদি আমি শুনিকি সেইভাবে অনুভব নেই যদি আমি যা বৃন্দাবন তাহলে আদম বৃন্দাবনের দর্শনের আমি ଫଳ ଆମେ ପ୍ରାପ୍ତ କରିପାରିବା ନାହିଁ ଅଧିକ ଯୋଗାଯୋଗ କରିବା ପାଇଁ ଆପଣ ମୋର ଏଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ ଶେଷ ଅନୁରୋଧ ଆପଣଙ୍କୁ ଦୟାକରି ସୁଯୋଗରେ ଆପଣ ହାତ ଛଡ଼ା କରନ୍ତୁ ନାହିଁ ନିଜେ ଯିବାକୁ ଚେଷ୍ଟା କରନ୍ତୁ କିମ୍ବା ନିଜର ବାପା ବୋଉ ବା କୌଣସି ରିଲେଟିଭ ମାନଙ୍କୁ ମଧ୍ୟ ଆପଣ ପ୍ରେରିତ କରନ୍ତୁ ଫଳରେ ସେମାନେ ଯେମିତି ଯାଇପାରିବେ ଆଉ ଏହାର ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ହେଉଛି July 25 କାରଣ ଟିକେଟ ଏବେଠୁ ଯଦି ଆପଣ ଦେଖିବେ ଏବେଠୁ ଆଉ ଟିକେଟ ଆଉ ନାହିଁ ତେଣୁ କରି ଆପଣ ଯେତେ ଡେରି କରିବେ ସେତେ ଆଉ ଟିକେଟ ମିଳିବନି ବା ସେତେବେଳେ ମଧ୍ୟ ପଇସା ଥିବ ରୁମ୍ ମଧ୍ୟ ମିଳିବନି ତେଣୁ କରିକି ଆପଣମାନଙ୍କୁ ପୁନଃ ଅନୁରୋଧ ଆପଣ ଦୟାକରି 25 ସୁଦ୍ଧା ଆପଣଙ୍କର ରେଜିଷ୍ଟ୍ରେସନ କାମ ସାରି ଦିଅନ୍ତୁ ଆଉ ଆପଣଙ୍କର ନିଜ ଲୋକମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଫଳରେ ସେମାନେ ମଧ୍ୟ ଜାଣିପାରିବେ କିପରି ବୃନ୍ଦାବନ ସେମାନେ ଯାଇପାରିବେ ବହୁତ ସୁନ୍ଦର ଭାବରେ ସେଠି ଯାଇକି ଭଗବାନଙ୍କର ଦର୍ଶନ କଥା କୀର୍ତ୍ତନ ପ୍ରସାଦ ସବୁ ସୁନ୍ଦର ଭାବରେ ଯେମିତି ଆପଣ ପ୍ରାପ୍ତ ହୋଇପାରିବେ ହରେ କୃଷ୍ଣ ଜୟ ଜଗନ୍ନାଥ।